ସିଏ ସାହସ ଦେଲେ ଯେ ତୋତେ ବାହାରକୁ ବାହାରି କିଛି କରିବା ଦରକାର, ନହେଲେ ସେ ନଥିବା ସମୟରେ ସେ ଆଜିକି 10-12 ଦିନ ହେଲା ନାହାନ୍ତି। ମୁଁ ଏକୁଟିଆ ଆଣିକି ଏକୁଟିଆ ସବୁ ଚଲଉଛି, ନିଜେ ଏକୁଟିଆ ପ୍ରିପାରେସନ କରୁଛୁ, ନିଜେ ସବୁ ଚଲଉଛି। ଆଚ୍ଛା ଏଇଟା ମ୍ୟାଡାମ ଆପଣଙ୍କର କେତେ ବର୍ଷ ହେଲାଣି ଏଇଟା? 4 ବର୍ଷ ହେଇଗଲା। 4 ବର୍ଷ ହେଲାଣି। ଆଚ୍ଛା ଆଗରୁ ମାନୁଆଲ ଥିଲା, ଏବେ ଆପଣଙ୍କର ଅଟୋମେଟିକ ମେସିନ୍? ଅଟୋମେଟିକ ମେସିନ୍ ହେଇଛି। ଆଚ୍ଛା ମାନେ ଲୋକ କେତେ ପସନ୍ଦ କରୁଛନ୍ତି ଅଟୋମେଟିକ? ବହୁତ ବହୁତ ଯିଏ ଆସୁଛନ୍ତି ପସନ୍ଦ କରୁଛନ୍ତି, କିଏ ପସନ୍ଦ ନ କରିବେନି, ସମସ୍ତେ ପସନ୍ଦ କରୁଛନ୍ତି। ଆପଣଙ୍କର କେତେଟା ଫ୍ଲେଭର? ଏକ ତ ହାଇଜିନିକ, ଆଜ୍ଞା। ତାପରେ ଟେଷ୍ଟି ଅଛି, ତାପରେ ଆମର ଏଇଟା ସୁଜି ଗୁପଚୁପଟା। ଆଚ୍ଛା ଏସବୁ ମାନେ ହଉଛି ସୁଜି ଗୁପଚୁପ। ଆଚ୍ଛା ସବୁ ଗୁପଚୁପ ଦୋକାନଠୁ ଏ ଗୁପଚୁପ ଆମର ଗୁପଚୁପ ଦୋକାନ ସବୁଠୁ ନିଆରା, ଆଉ ଗୁପଚୁପ ମାନେ ନିଆରା। ଆଚ୍ଛା ଚାରିଟା ଯୋଉ ଫ୍ଲେଭର କଣ କଣ ରହୁଛି ଆପଣଙ୍କର? ଆମର ଗୋଟେ ରହୁଛି ଗାର୍ଲିକ, ଆଉ ଗୋଟେ ପୁଦିନା, ଆଉ ଗୋଟେ ଛାଞ୍ଚ ଯୋଉଟା କି ଘୋଳ ଦହି କହୁଛନ୍ତି। ଆଚ୍ଛା ୟୁନିକ୍ ଗୋଟେ ଛାଞ୍ଚ ଟା ପ୍ରାୟ କିଏ ରଖୁନାହାନ୍ତି। ଗୁଜୁରାଟି, ପ୍ରାୟତଃ ଗୁଜୁରାଟିରେ ଛାଞ୍ଚ କହନ୍ତି। ଆଜ୍ଞା। ଛାଞ୍ଚ ଟା କିଏ ରଖୁନାହାନ୍ତି, ସେଟା ପ୍ରାୟତଃ ବାହାର ଜାଗାରେ ମିଳେ, ଓଡିଶା ବାହାରେ ପାଣିଟା ମିଳେ, ଓଡିଶାରେ କିଏ ରଖୁନାହାନ୍ତି ପ୍ରାୟତଃ, ମୁଁ ଜାଣିନି। ଆଚ୍ଛା ଟିକେ ଖଟା ମିଠା। ସବୁଠୁ କୋଉଟା ବେଶୀ ପସନ୍ଦ କରୁଛନ୍ତି ଆପଣଙ୍କର ଇଆର? ବେଶୀ ପସନ୍ଦ କରନ୍ତି ଖଟା ଭିତରେ ହଉଛି ଗାର୍ଲିକ ଟା, ଆଉ ମସଲା ଟା ତ ହଉଛି ନିଆରା, ଆଉ ମିଠା ପାଣି କେହି ଏଠି ଦଉନାହାନ୍ତି, ଆଉ ସେଟା ସମସ୍ତଙ୍କ ପାଇଁ ନୂଆ। ଆଚ୍ଛା ଟିକେ ଲୋକେସନ ଟା ମ୍ୟାଡାମ କହିଦବ ଯୋଉମାନେ ଆସିବା ପାଇଁ ଚାହୁଁଛନ୍ତି। ଲୋକେସନ ଟା ହଉଛି ଆମର ଲିଙ୍ଗରାଜ ମନ୍ଦିର ବଢେଇବାଙ୍କ ଛକ, ବଢେଇବାଙ୍କ ଛକ ଉପରେ କିନା ଆମର ପାପନାଶିନୀ ପୋଖରୀ କି ଲାଗିକିରି ଦୋକାନ। ଆଚ୍ଛା ଟାଇମିଂ ମ୍ୟାଡାମ କଣ ରହୁଛି? ଟାଇମିଂ ଟା ହଉଛି 5:30 ରୁ 10ଟା। ଆଚ୍ଛା ସବୁଦିନ ଖୋଲା ରହୁଛି ଡେଲି। ଆମର କେବଳ ବନ୍ଦ ରହୁଛି ମାସର ଶେଷ ଶୁକ୍ରବାର। ବଜାର ବନ୍ଦ